ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ସେବା ସୁଶାସନ ଗରିବ କଲ୍ୟାଣର ମୋଦି ସରକାରଙ୍କ ନବବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କ ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ମେ 30 ରୁ ଜୁନ୍ 30 ଏକ ମାସ ଧରି ଏକ ମହାଜନ ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅଛି। ସେହି ପରିପ୍ରେକ୍ଷୀରେ ଆଜି ନିଶ୍ଚିନ୍ତ କହିଲି ବ୍ଲକର ନଗସପୁର ମଣ୍ଡଳର ଏକ ଜନସଭା ଆୟୋଜିତ କରାଯାଇଥିଲା। ମୋଦିଙ୍କ ନବବର୍ଷ ଶାସନରେ ଗରିବମାନଙ୍କର ଯୋଜନା ସେ ବିଭିନ୍ନ ଯୋଜନା କିଭଳି ସଫଳ ରୂପାୟନ ହୋଇପାରୁଛି କି ନାହିଁ, କ'ଣ କ'ଣ ଯୋଜନା କେନ୍ଦ୍ର ସରକାରରୁ ଆସିଛି, କେତେ ଟଙ୍କା ଆସିଛି, ସେ ଗରିବଙ୍କ ପାଖରେ ସଠିକ୍ ଢଙ୍ଗରେ ମା ମାଉସୀମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ସେ ଘର ହେଉ, ଚାଉଳ ହେଉ, ଗ୍ୟାସ୍ ହେଉ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଯାହା ବି ହେଉନା କାହିଁକି ସବୁ ଯୋଜନା ପହଞ୍ଚି ପାରୁଛି କି ନାହିଁ, ଏକ ସଚେତନା କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି ଏ ନଅ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମୋଦି କେତେ ଟଙ୍କା ଏ ଅଞ୍ଚଳକୁ ଦେଇଛନ୍ତି ନଅ ବର୍ଷ ଭିତରେ ଏବଂ କ'ଣ କ'ଣ ସୁଫଳ ମିଳିଛି ସେ ଭାବରେ ଆମେ ଆଜି ଜନସାଧାରଣଙ୍କୁ ସଚେତନ କରିଲୁ।